ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣନ୍ତି କି ଆପଣମାନଙ୍କ ପାଦ ମଧ୍ୟ ଆପଣଙ୍କ ଭବିଷ୍ୟ ବିଷୟରେ ବହୁତ କିଛି କହିଥାଏ? ବନ୍ଧୁଗଣ, ସମୁଦ୍ର ଶାସ୍ତ୍ର ଅନୁଯାୟୀ ମଣିଷମାନଙ୍କର ତିନି ପ୍ରକାର ପାଦଚିହ୍ନ ଥାଏ। ଚାଲନ୍ତୁ ଜାଣିବା ତିନି ପ୍ରକାର ପାଦଚିହ୍ନ ବିଷୟରେ। ନମ୍ବର 1, ସମାନ ପାଦଚିହ୍ନ। ଏହି ପ୍ରକାର ପାଦ ଥିବା ବ୍ୟକ୍ତିମାନେ ଭୋଗବିଳାସ, ଐଶ୍ୱର୍ଯ୍ୟର ପ୍ରେମୀ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନଙ୍କ ଇଚ୍ଛାଶକ୍ତି ବହୁତ ପ୍ରବଳ ଥାଏ। ବଡ଼ ବଡ଼ ପଦବୀରେ ଥିବା ଲୋକ ଏବଂ ବଡ଼ ବଡ଼ ବ୍ୟବସାୟୀ ମାନଙ୍କ ପାଦଚିହ୍ନ ପ୍ରାୟ ଏହିଭଳି ଥାଏ। ଏମାନଙ୍କୁ ଜନ୍ମରୁ ସବୁ ପ୍ରକାର ଭୋଗ ବିଳାସ ଏବଂ ସୁବିଧା ଜୀବନରେ ମିଳିଥାଏ, କିନ୍ତୁ ଏମାନେ ବହୁତ ଅଳସୁଆ ହୋଇଥାନ୍ତି। ଯଦି ଏମାନେ କୌଣସି କାମରେ ମନ ଲଗାନ୍ତି, ତାହେଲେ ସେମାନେ ସେହି କାମ ପଛରେ ପୁରା ମଗ୍ନ ହୋଇଯାଇଥାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ଜୀବନରେ ବେଳେବେଳେ ଅସୁବିଧା ହୋଇଥାଏ। ନମ୍ବର 2, ସାଧାରଣ ପାଦ। ଏହିଭଳି ଲୋକମାନେ ବହୁତ କ୍ରିଏଟିଭ୍ ହୋଇଥାନ୍ତି ଏବଂ ବାକି ଲୋକଙ୍କ ଅପେକ୍ଷା ଏମାନେ ଜୀବନରେ ବହୁତ ସ୍ଥିର ହୋଇଥାନ୍ତି। ଏମାନେ ଅଧିକା ଅଳସୁଆ ହୋଇନଥାନ୍ତି। ଏହିଭଳି ବ୍ୟକ୍ତିମାନେ ଅନ୍ୟମାନଙ୍କ ଭାବନାକୁ ବହୁତ ମହତ୍ତ୍ୱ ଦେଇଥାନ୍ତି ଏବଂ ବହୁତ ଭଲ ଲାଇଫ୍ ପାର୍ଟନର ହୋଇଥାନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ଏମାନଙ୍କର ବହୁତ ମହତ୍ତ୍ୱ ଆକାଂକ୍ଷା ଥାଏ। ଏମାନଙ୍କ ପାଖକୁ ପଇସା ଆସିଲେ ଏମାନେ ଭଲ ଜୀବନ ଅତିବାହିତ କରିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ଭଲ ମାନ ସମ୍ମାନ ମିଳିଥାଏ। କିନ୍ତୁ ଏହିଭଳି ବ୍ୟକ୍ତିମାନଙ୍କ ୱିକନେସ୍ ହେଲା, ଏମାନଙ୍କ ଜୀବନରେ ଯଦି କିଛି ଘଟଣା ଘଟେ, ସେଥିରୁ ବାହାରିବାକୁ ଏମାନଙ୍କୁ ସମୟ ଲାଗିଥାଏ। ନମ୍ବର 3, ଅଧିକା ଫାଙ୍କ ଥିବା ପାଦ। ଏହିଭଳି ବ୍ୟକ୍ତିମାନେ ଜୀବନରେ ଯାହା ବି କରନ୍ତି, ଅତ୍ୟଧିକ ମାତ୍ରାରେ କରନ୍ତି। ଏମାନେ କାହାର ଭାବନାକୁ ଅଧିକା ମହତ୍ତ୍ୱ ଦେଇନଥାନ୍ତି। ଏମାନେ ଗୋପନରେ କ୍ରିଏଟିଭ୍ କାର୍ଯ୍ୟ କରିଥାନ୍ତି, ଯେମିତିକି ଗୋଟେ ହ୍ୟାକର। ଏମାନେ ମହାନ ଚିନ୍ତାଧାରାର ଲୋକ ହୋଇଥାନ୍ତି ଏବଂ ବହୁତ ଚଞ୍ଚଳ ହୋଇଥାନ୍ତି। ଏମାନଙ୍କର ଦୈନିକ ଆବଶ୍ୟକତା ବହୁତ ଦୁର୍ବଳ ହୋଇଥାଏ, ଯେଉଁଥିପାଇଁ କି ଏମାନଙ୍କୁ ପ୍ରୋବ୍ଲେମ୍ ହୋଇଥାଏ। ଏମାନଙ୍କ ଜୀବନରେ ଅସୁବିଧା କିମ୍ବା କୌଣସି ଚିନ୍ତା ଆସିଲେ ଏମାନେ ଭୁଲ ରାସ୍ତାରେ ମଧ୍ୟ ଯାଇପାରନ୍ତି। ଏମାନଙ୍କ ଜୀବନର ୱିକନେସ୍ ହେଲା, ଏମାନଙ୍କ ମନ ସ୍ଥିର ହୋଇନଥାଏ। ଏଥିପାଇଁ ଏମାନଙ୍କୁ ଜ୍ୟୋତିଷୀୟ ପଦ୍ଧତିରେ ଏମାନଙ୍କ ଚନ୍ଦ୍ରମାକୁ ଠିକ୍ କରିବା ଆବଶ୍ୟକ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।